ପୂଜା କରିବା ସମୟରେ ମୂର୍ତ୍ତି ହଲଚଲ ହେଲା। ରାତିରେ ବୁଲୁଛି, ପାଦରେ ଧୂଳି ଲାଗିଛି, ଜୀବନ୍ତ ମୂର୍ତ୍ତି। ମୂର୍ତ୍ତି ବଢ଼ୁଛି, ରାତିରେ ଚାଲିବା ଶବ୍ଦ ହୁଏ। ଅମାବାସ୍ୟା ଦିନ ରାତିରେ ଭକ୍ତଙ୍କ ଚାରିପଟେ ବୁଲେ, ଦର୍ଶନ ମାତ୍ରକେ ସବୁ ଇଚ୍ଛା ପୂରଣ ହୁଏ। ଏଠି ଭକ୍ତଙ୍କ ଗୁହାରି ଶୁଣନ୍ତି, ସ୍ୱପ୍ନରେ ଦର୍ଶନ ଦେଇ ଭକ୍ତଙ୍କୁ ପାଖକୁ ଡାକେ। କଳିଯୁଗରେ ପ୍ରଥମ ମନ୍ଦିର ଜୀବନ୍ତ ରୂପେ ଦର୍ଶନ ଦିଏ। ହଁ ଆଜ୍ଞା, ଇଏ ସତ କଥା। ମାଆଙ୍କ ମୁହଁକୁ ଦେଖୁନାହାନ୍ତି, କେଡ଼େ ସୁନ୍ଦର ଦିଶୁଛି ମୋ ମା କାଳି। ସକାଳେ ଦେଖିଲେ ଚମତ୍କାର। ଦିନେ ପୂଜାରୀ ମନ୍ଦିର ସଫା କରିବା ସମୟରେ ଦେଖିଲେ ମାତାଙ୍କ ପାଦରେ ଧୂଳି ଲାଗିଛି, ମାଆଙ୍କ ଡେବିରି ଗୋଡ଼ର ପାଉଁଜି ନାହିଁ। ଇଏ ଆଶ୍ଚର୍ଯ୍ୟ କଥା। ପୂଜାରୀ ଭାବିଲେ, ମୁଁ କାଲି ରାତିରେ ଦେଖିଥିଲି ମାଆଙ୍କ ପାଦରେ ଧୂଳି ଲାଗିନଥିଲା, ପାଉଁଜି ଥିଲା। ଆଜି ସକାଳେ ପାଉଁଜି ନାହିଁ, ପାଦରେ ଧୂଳି ଲାଗିଛି। ପୂଜାରୀ ଭାବବିବଳ ହୋଇ ଗୁହାରିଆ ପଡ଼ିଗଲେ ମାଆଙ୍କ ପାଦ ତଳେ। ମା, ତୁ ଦୟାମୟୀ, କରୁଣାମୟୀ, ମମତାମୟୀ ମା, ଏତେ ଭଲ ପାଉ ତୋ ସନ୍ତାନକୁ ଆଜି ମୁଁ ଜାଣିଲି। ସତରେ ମୋ ମା, ତୁ ଜୀବନ୍ତ ଦେବୀ। ଜୟ ମା ଶ୍ୟାମ ସୁନ୍ଦରୀ, ଜୟ ମା ଶ୍ୟାମ ସୁନ୍ଦରୀ।